ପିଲାମାନେ ଗପ ଶୁଣିବା। ଆଜି ଆମେ ବେଙ୍ଗମାନଙ୍କ କଥା ଶୁଣିବା। ଗୋଟିଏ ବଡ଼ ପୋଖରୀ ଥାଏ। ପୋଖରୀ କୂଳରେ ମେଞ୍ଚେ ସାରୁବୁଦା ଥାଏ। ସାରୁବୁଦା ମୂଳରେ ବେଙ୍ଗମାନେ ରହନ୍ତି। ପୋଖରୀ କୂଳର ସେହି ସାରୁବୁଦାରେ ମଧ୍ୟ ବେଙ୍ଗମାନେ ରହୁଥିଲେ। କାଠ ବେଙ୍ଗ, ବ୍ରାହ୍ମଣୀ ବେଙ୍ଗ, ନୀଳ ବେଙ୍ଗ, ଏମିତି କେତେ ପ୍ରକାରର ବେଙ୍ଗ। ହସି ଖେଳି ଖୁସିରେ ସେମାନଙ୍କ ଦିନ କଟିଯାଏ। ବହୁତ ମଜାମସ୍ତି କରନ୍ତି। ଦିନକର କଥା, ସେମାନେ ଏକାଠି ହୋଇ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କଲେ। ସୂର୍ଯ୍ୟ ଦେବତା ବି ତାଙ୍କ ପ୍ରାର୍ଥନା ଶୁଣି ତାଙ୍କ ପାଖରେ ଆସିକି ପହଞ୍ଚିଗଲେ। ସୂର୍ଯ୍ୟ ଦେବତା ବେଙ୍ଗମାନଙ୍କୁ ପଚାରିଲେ, ଆଚ୍ଛା ବେଙ୍ଗମାନେ, ତୁମେମାନେ ମୋତେ ଏଠିକି କାହିଁକି ଡାକିଲ? ବେଙ୍ଗମାନଙ୍କ ଭିତରୁ ଜଣେ ଠିଆ ହୋଇ କହିଲା, ସୂର୍ଯ୍ୟ ଦେବତା, ଆମମାନଙ୍କର ଜଣେ ରାଜା ଦରକାର। ସୂର୍ଯ୍ୟ ଦେବତା ଟିକେ ଆଶ୍ଚର୍ଯ୍ୟ ହେଲେ ଆଉ ପଚାରିଲେ, ତୁମେମାନେ ତ ସାଙ୍ଗସାଥି ହୋଇ ଖୁସିରେ ଅଛ, ରାଜା କ'ଣ ହବ? ବେଙ୍ଗଟି ଉତ୍ତର ଦେଲା, ନାଇଁ ସୂର୍ଯ୍ୟ ଦେବତା, ଆମମାନଙ୍କ ଭିତରୁ କେହି ଜଣ ଗଣ୍ଡଗୋଳିଆ ଅଛନ୍ତି, ତେଣୁ ରାଜା ଜଣେ ଦରକାର। ସୂର୍ଯ୍ୟ ଦେବତା ଟିକେ ଚିନ୍ତା କଲେ, ତଥାସ୍ତୁ କହିଲେ। ଆଚ୍ଛା ବେଙ୍ଗମାନେ, ତୁମେମାନେ ତ ରାତି ହେଲେ ବାହାରକୁ ଆସ, ତେଣୁ ଆସନ୍ତା କାଲିଠାରୁ ଚନ୍ଦ୍ରମା ହେବେ ତୁମର ରାଜା। ଏତିକି କହି ସୂର୍ଯ୍ୟ ଦେବତା ଚାଲିଗଲେ। ବେଙ୍ଗମାନେ ଖୁସି ହୋଇ ପୋଖରୀକୁ ଡେଇଁ ପଡ଼ିଲେ। କିଛି ଦିନ ଚାଲିଗଲା। ପୁଣି ବେଙ୍ଗମାନେ ଏକାଠି ହୋଇ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କଲେ। ସୂର୍ଯ୍ୟ ଦେବତା ଆସି ପହଞ୍ଚିଲେ ଆଉ ବେଙ୍ଗମାନଙ୍କୁ ପଚାରିଲେ, କିରେ କ'ଣ ହେଲା, ପୁଣି କାହିଁକି ଡାକିଲ ମୋତେ? ବେଙ୍ଗଟିଏ ଠିଆ ହୋଇ ଉତ୍ତର ଦେଲା, କଥା କହୁନଥିବା ଚନ୍ଦ୍ର ରାଜା ଆମର ଦରକାର ନାହିଁ, କଥା କହୁଥିବା ଜଣେ ରାଜା ଆମକୁ ଦିଆଯାଉ। ବେଙ୍ଗମାନେ ଜିଦ୍ଦି କଲେ। ସୂର୍ଯ୍ୟ ଦେବତା କହିଲେ, ହଉ ଠିକ୍ ଅଛି। ବଗ ସବୁଦିନ ପୋଖରୀକୁ ଆସେ, ବଗ ବି କଥା କହେ, ତେଣୁ କାଲିଠାରୁ ବଗ ତୁମମାନଙ୍କର ରାଜା। ତାହା ହିଁ ହେଉ। ତଥାସ୍ତୁ କହି ସୂର୍ଯ୍ୟ ଦେବତା ପୁଣି ଚାଲିଗଲେ। ବେଙ୍ଗମାନେ ବହୁତ ଖୁସି ହେଇଗଲେ। ତା ପରଠାରୁ ବଗ ହେଲା ବେଙ୍ଗମାନଙ୍କ ରାଜା। ସବୁଦିନ ମିଠା ମିଠା କଥା କହେ ଆଉ ବେଙ୍ଗମାନଙ୍କୁ ଗୋଟିଏ ଗୋଟିଏ କରି ଖାଏ। କିଏ? ବଗ। ଦିନକୁ ଦିନ ଦେଖିଲା ବେଳକୁ ବେଙ୍ଗମାନଙ୍କ ସଂଖ୍ୟା କମି ଚାଲିଲା। ବେଙ୍ଗମାନେ ବଗର ଚାଲାଖି ବୁଝିପାରିଲେ। ପୁଣି ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କଲେ। ସୂର୍ଯ୍ୟ ଦେବତା ଆସି ପହଞ୍ଚିଲେ। ସୂର୍ଯ୍ୟ ଦେବତା ପଚାରିଲେ, କ'ଣ ହେଲା କିରେ ବେଙ୍ଗମାନେ, ତୁମେମାନେ ତ କହିଲ ଆମର କଥା କହୁଥିବା ରାଜା ଦରକାର, ତେଣୁ ବଗକୁ ମୁଁ ତୁମର ରାଜା କରାଇଲି, ପୁଣି କାହିଁ ମୋତେ ଡାକିଲ? ବେଙ୍ଗମାନେ ଏକାଠି ହୋଇ କହିଲେ, ଆମର କେହି ରାଜା ଦରକାର ନାହିଁ, ବିନା ରାଜାରେ ଆମେ ଭାରି ଖୁସିରେ ଥିଲୁ, ଆପଣ ଆପଣଙ୍କ ରାଜାଙ୍କୁ ଫେରେଇ ନିଅନ୍ତୁ। ସୂର୍ଯ୍ୟ ଦେବତା ହସିଦେଲେ, ତଥାସ୍ତୁ ବୋଲି କହିଲେ ଆଉ ଚାଲିଗଲେ। ସେହିଦିନଠାରୁ ବେଙ୍ଗମାନେ ଖୁସିରେ ପୋଖରୀରେ ଡିଆଁ ଡେଇଁ କଲେ, ବହୁତ ଖୁସିରେ ରହିଲେ। ଆଚ୍ଛା ପିଲାମାନେ, ଆମେ ଏଇ ଗପରୁ କ'ଣ ଶିଖିଲେ ଜାଣିଛ? ଭଗବାନ ଆମକୁ ଯେମିତି ଗଢ଼ିଛନ୍ତି ଆମେ ସେମିତି ସୁନ୍ଦର, ଆମେ ସେମିତି ବଞ୍ଚିବା। ଆମର ସୁନ୍ଦର ଜୀବନ ପାଇଁ ଆମେ ସବୁବେଳେ ଭଗବାନଙ୍କୁ କୃତଜ୍ଞତା ଜଣାଇବା।